ରେ ମୁମ୍ବାଇରେ ତ କିଣିବ ମିନିମମ 300 ନାତି ଟିକେ କେମିତି ଆସୁ ମୁଁ ଯିବ ଥବ ଆଉ ଦିନେ ଦେ ସେପଟକୁ ଯିବି ତୁ ବାଡି ଦ୍ରମ ଛଡ଼ିବି ସକାଳୁ ଚିନ୍ମୟୀ ମ୍ୟାଡ଼ାମଙ୍କର ଚାହା ପିଇ ଆରମ୍ଭ ଶୋଇକି ଉଠିଲି ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ ଚିନ୍ମୟୀ ମ୍ୟାଡ଼ାମ ବାବା ଷ୍ଟାଇଲ ବାବା ଗେଟ୍ଟା ବାବା ବାବା ଏଠି ଟଫର ଚାଲିଛି ଟ୍ୟୁସନ ଟ୍ୟୁସନ ସରିବା ପରେ ଏଠି ଗେଲ ହେଉଛି ବର୍ତ୍ତମାନ ଚିନ୍ମୟୀ ମ୍ୟାଡ଼ାମ ଆଜି ସକାଳୁ ଚାଉମିନ କରିବାର ପ୍ରିପାରେସନ ଚଲେଇଛନ୍ତି ଚାଉମିନ ହେବ ପତ୍ରକୋବି କଟା ଚାଲିଛି ଆମ ଘରଣୀ ଆରାମସେ ବସୁଛନ୍ତି ପନିକି ଧରିକି ପତ୍ରକୋବି କାଟୁଛନ୍ତି ଟିକେ ସମୟ ପରେ ଚାଉମିନ ପାଇଁ ପ୍ରିପାରେସନ ଆରମ୍ଭ ହୋଇଯିବ କେମିତି ହେଇଛି ଭଲ ହେଇଛି ମୋଟାଟେ ନା ପତଳାଟେ ତମ ବୋ ପିଲା ଏ ବୋଉ ଯା ମୋ ବାବା ମୋ ବାବା ନାଇଁ ମତେ ତିନି ଖାଇଲା ତ ମୁଁ କିଛି ଖାଇଲିନି ନା ତାପ ବସି ପାରେ ମା ବାବା ଦିଅନ୍ତି ମା ବାବା ଦେବେ ଘରକୁ ସୁନ୍ଦର ବାବା ତ ବୋଧ ମୋ ଭଲ ହଁ ତମେ ବସ ବସ ଦେଖେଇଲ କଣ ରଖିଛ ଶୁଖୁଆ କାହିଁ ଏତେ ଦେଖୁଛ ତାରିବା ସୁଖ ଥାଉ ଆଉ ମୋର କେମିତି ନାତି ଟିକେ କେମିତି ଆସୁ ମୁଁ ଯିବ ନାତୁଣୀ ହଉ ନାତି କଣ ଅଭାବ ଅଛି କହିଲ ଖାଲି ନାଇଁ କଣ ଅଭାବ କଣ ଅଭାବ ହେଇ ଆଉ ତମର ଗଲ ସେଇ ଟଙ୍କା ପଇସାରେ ନେଇପାରିବୁନି ନାଇଁ ନାଇଁ କିଛି ନ ହଉ କିଛି ନ ଆଣୁ ନାଇଁ ଭଲ ମୁଁ ମନକୁ ପାଇ ଦେଖେଇଲେ କଣ ଅଛି ବରବ ଶୁଖୁଆ ବରବ ଚୁଙ୍ଗୁଡ଼ି ଅଲଣା ସବୁ ଅଛି କାହାକୁ ନବନି ନିଏଲେ କାହାକୁ ନବୁ କଣ କିଣୁ ଚିଙ୍ଗୁଡ଼ି ଶୁଖୁଆ ମୁଁ ତମକୁ ବାଛିକି ଦଉଛି ଖାଇବ ମନ ପକେଇବ ହେଲା ପାଞ୍ଚଶହ କେତେ ହବ
ଭଲ ପଲିଥିନ ମା ଉପରେ ରହିକି ଦେଖୁଛି ହଁ ତମେ ଯୋଉ କହୁଛ ଏଇ ଯୋଉ କନ୍ଦି ବ୍ରାହ୍ମଣ ଜାଣିନି କଣ ନାଇଁ ଆମ ପୁଅକୁ ପଠଉଥିଲି ତମ ଘରକୁ ମାର ଥାର ବା ତାଙ୍କ ପୁଅ ଯୋଉ ନାଇଁ ଆଣୁ ଟପଲ କାଇଁ ବୋକୁଛୁ ଏଇ ଦେଖି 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 ଭୋପାଲ ମୋ ସୁନା ଭୋପାଲ ଭୋପାଲ ଦେଖି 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 ମୁଣ୍ଡ ଦେଖି ଏ କି ଏତେ ସୁନ୍ଦର ଦେଖାଉଛନ୍ତି ପୁଅ ଆରେ ହେ ଦିଦି ଦିଦି ମୋ ଟପ ଫୁଲ ମୋ ଟପ ଫୁଲ ମୋ ଟପ ଫୁଲ ମୋ ଟପଲ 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 ଟଫଲ ଟିକେ ଲେଖି ଟିକେ ଟିକେ ପାଞ୍ଚ ଆସି ମାଗଣା ଦେଇଛି ସାହାଳିଆ ମାଛ ଖାଇଲା ହଁ ତାର ମାଛ ଆସିନି ତ ବହୁତ ବଢିଆ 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 ଆଣିଛି ତୁ ଫ୍ରେସ୍ ଖାଇବ ଟଫୁ ତାକୁ ଏମିତି କାତି ଫାତି ଖାଇବ କାଟିଲେ ଭାଜି ପଖାଳି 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 କୋବି ହେଇଛି ପଖାଳି ଭାଜି ଦେବୁ ଲଙ୍କା ଲଙ୍କା ଯୋଉଠି ଖାଇବା ଉପର ଟିକେ ନହେଲେ ଫ୍ରାଇ କଲା ଭଳିଆ କରିଦେବୁ ଏକୁ ଅଢେଇଶହ ଟଙ୍କା ମାଛ ଟପୁ ଜାଗା ଦେବୁ ଯେ ଟାଇମ୍ ହେଲା ଯେ ଝିଅ ତୁ ଇଏ ଆଣିବୁ ଟି ସେ ଏକୋଇଶଟା ତଳେ ଯୋଉ ବଡ଼ ଦେଖିଲେ ଦେଖା କୋବି ବି ହଉ ପଖାଳ ଖାଇବାକୁ କୋବି ଭଲ ଲାଗିବନି ମାଛ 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 କଟା ଚାଲିଛି ଏବେ ଆଳୁ ବି ନେଇଛି ଏବେ ବାବା ମାଛ ଧରିକି ଆସିଛନ୍ତି ଏବେ ମାଛ କଟା ଘରେ ଚାଲିଛି ଆଜି ମାଛ ଭଜାକୁ ପଖାଳ ଖିଆ ହେବ ନୂଆ ଟେଷ୍ଟ ଗୋଟେ ବହୁତ ଦିନ ପରେ ଆଜି ମାଛ ଭଜା ପଖାଳ ଖିଆ ହେବ ଆଉ ବହୁତ ମଜା ଲାଗିବ ଆଜି ଖାଇବାରେ ବାବା ଏଇନେ କାଟୁଛନ୍ତି ଏବେ ମାଛ ଆଖି ବନ୍ଦ କରିକି ଅଛି ରଫି ସେ ଆଖି ବନ୍ଦ କରିକି ଅଛି ସେ କଣ କହିବ କି କାଟୁଛି ବୋଲି
ପେଟପଟେ ପକାଅ ନାଇଁ ନାଇଁ ସେ ଯଥେଷ୍ଟ ଆଉ ନାଇଁ ଦେଖିଲ କେତେ ଫେଣ ହେଲା କଣ ଏତିକି ଫେଣ କଣ ଧୀରେ ଧୀରେ ପଣ୍ଡା ଗାଧୋଉଛି ପଣ୍ଡା ଟଫୁଲୁ ଦେଖି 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 ସେ ଆଖି ବନ୍ଦ କରିଅଛି ଟଫୁ ଗାଧୋଉଛି ଦେଖି ଏଇ ତ ଚକୋଲେଟ୍ ଖାଇବୁ ଚକୋଲେଟ୍ ଆଖି ବନ୍ଦ କରିଅଛି ସେ ଧୀରେ ଟିକେ ଗାଧୋଉ ନ ଏତେ ଜୋରେ କ'ଣ ତାକୁ ରୋଗ ଟିକେ ଗାଧୋଉଛ ହ୍ୟାଲୋ ଫ୍ରେଣ୍ଡ ଜୟ ଜଗନ୍ନାଥ ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ ଆପଣ କେମିତି ଅଛନ୍ତି ଆଶା କରେ ସମସ୍ତେ ଭଲରେ ଥିବେ ଏବେ ଚାଲନ୍ତୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଆମେ ଏବେ ଯାଉଛୁ ଖାଇବା ପାଇଁ ଆଜି ସକାଳୁ ତ ବହୁତ କାମ ହେଲା ସକାଳୁ ଆଜି ଲେଟ୍ରେ ତୁମେ ଆଜି ଉଠିଲି ଚିନ୍ମୟୀ ଆଜି ଜଲ୍ଦି ଉଠି ପଡ଼ିଥିଲେ ତାପରେ ମୁଁ ଉଠିଲା ପରେ ମୁଁ ବ୍ରେକ୍ଫାଷ୍ଟ କଲା ପରେ ପୁଣି ଟପ କଥା ବୁଝାବୁଝି କଲି ତାକୁ ଆଜି ଗାଧେଇ ଗାଧେଇ କଲି ଦେନ୍ ବାବା ଜାଣିଥିଲେ ସାହାଳିଆ ମାଛ ସାହାଳିଆ ମାଛକୁ ଛୋଟ ପାତୁ ଆଉ ଗଣିଆ ଗଣିଆ ସେଇଭଳିଆ ମାଛ କିଛି ଯେଉଁଟାକି ବହୁତ ଭଲ ଲାଗେ ଭାଜିଲେ ଆଜି ପଖାଳକୁ ଗଣିଆ ମାଛ ଆଉ ସାହାଳିଆ ମାଛ ଭଜା ଖିଆ ହେବ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଇବି ଆଉ ଟଫୁ ବି ଆଜି ତାକୁ ମୁଁ ଗାଧେଇଛି ଭଲରେ ହଳଦୀ ପାଣିରେ ଗାଧେଇଛି କାରଣ ଏଠିକି ଆସିଲା ପରେ ତା ଦେହରେ କିଛି ଛୋଟ ଛୋଟ ଯେଉଁ ଉକୁଣିଆ ପୋକ ଭଳିଆ ଟିକେ ଟିକେ ହେଉଛନ୍ତି ତାକୁ ଆଜି ମୁଁ ହଳଦୀରେ ଗାଧେଇ ଦେଇକରି ପୁରା ସଫା କରିଦେଇଛି ସେ ବି ଖାଇକି ଆରାମ କରୁଛି ଚାଲନ୍ତୁ ଯିବା ଦେଖିବା କିଚେନ୍ରେ କ'ଣ ହେଉଛି ଚିନ୍ମୟୀ ମ୍ୟାଡ଼ାମ ବାବା ସମସ୍ତେ କିଚେନ୍ରେ ଅଛନ୍ତି ଚାଲନ୍ତୁ ଯିବା ଆଳୁ ବାଇଗଣ ଚକଟା ତା ସହିତ ପଖାଳ ମାଛ ଉଷୁନା ଉଷୁନା ଭାତ ଉଷୁନା ଭାତ ଟିକେ ଉଷୁନା ଭାତ ଟିକେ ହାର୍ଡ ହେଲେ ଭଲ ନା ଆଉ ହଁ ଠିକ ଅଛି ମାଛ ତ କିଏ ହବ କଣ କହିଲା ଓ ଦେଖିକି ଲାଳ ଗଡି ଯାଉଛି ଦେଖନ୍ତୁ ଟପୁ ମହାରାଜ ଆଜି ପୁରା ଗାଧେଇକି ଚିକ୍ ଚାକଣ ହିରୋ ପୁରା ଆଜି ଟପୁ କାମ ଟପ୍ ଫୁଲ ପଖାଳରେ ପଡିଛି ଦହି ଆମ୍ବିଳି ତୋରାଣୀର ସ୍ମେଲ ଓ ମାଇ ଗଡ୍ ଚିନ୍ମୟୀ ମ୍ୟାଡ଼ାମଙ୍କର ମାଛ ୱିଥ୍ ଭାତ କୋଉଥିରେ ପାଗ ପାଇଁ ଆଉ ଆଣିବି ଟିକି ଜାଗାରେ ବୋଉ କରୁଛି ଟମାଟୋ ଖଟା ଖାଉ ଖାଉ ତାକୁ ଯୋଉଟା ଇଚ୍ଛା କାଚ କି ତାଙ୍କୁ ଖଟା ଖଟା ଭଲ ନାଇଁ ବା ଗୁପଚୁପ ଖାଇଦେବା ଚାରିଟା ବେଳେ ଆଜି ଗୁପଚୁପ ଖିଆ ହବ ଗୁପଚୁପ ବନିଆ ହବ ସୁପର ଟେଷ୍ଟି ବର୍ଷେ ପରେ କୋଉଟା ଯେ ଦେଖି ଖାଇବ ଚଟି ଦିଜଣ ଖାଇବ ଟି ଦିଜଣ ମିଶିକି ବର୍ଷେ ପରେ ଖିଆ ହଉଛି ମାଛ ହଉ ହଉ ମାଛ
ମୁମ୍ବାଇରେ ଏମିତି କରିବା ଦରକାର, ଯେଭଳି ମାଛ ମିଳିବା ଦରକାର, ଏବେ ଚାଉଳ ତୋରାଣିଟା ସେଭଳିଆ ହେଇଥିବ ଆମେ ବର୍ତ୍ତମାନ ଆସିଲୁ ଏରି ଖାଇକି କି ଟେଷ୍ଟ ଟେଷ୍ଟ ଏ କ୍ଲାସ୍ ଟେଷ୍ଟ ପଖାଳ ମାଛ ଭଜା ବହୁତ ଦିନ ପରେ ମୁଁ ଖାଇଲି ଆକ୍ଚୁଆଲି ଆଫ୍ଟର ୱାନ୍ ଇୟର୍ ଆଉ ଏଠାକାର ଚାଉଳ ଏଠାକାର ଯେଉଁ ତୋରାଣିର ଗୋଟେ ସ୍ମେଲ୍ ବହୁତ ନିଆରା ଥାଏ ସେଠି ଏତେ ତ ଏମିତି ସେ ତ ଆମେ କିଣିକି ଖାଉ ଡିମାଣ୍ଡ ଫିମାଣ୍ଡରୁ ସେଠି ଚାଉଳର ଯଦି ତମେ ଚାଉଳକୁ ପଖାଳ ବି କରିବ ନା ତ ଏତେ ଟେଷ୍ଟ ମିଳିବନି ତ ଲିଟରାଲି ବହୁତ ସାଟିସ୍ଫାଏଡ଼୍ ଅଛି ବାକି ସମସ୍ତେ ଖାଉଛନ୍ତି ମୁଁ ଜଲ୍ଦି ଖାଇକି ଉଠିଗଲି କେବେ ଆପଣ ବି ଟ୍ରାଏ କରନ୍ତୁ ଆପଣ ସବୁ ଖାଉଥିବେ ମୋଷ୍ଟଲି କାରଣ ଓଡ଼ିଶାରେ ଏଇଟା ତ ଫେମସ୍ ପଖାଳ ଭାତ ତ ଜଣେଇବେ କମେଣ୍ଟ କେମିତି ଲାଗିଲା ବହୁତ ଭଲ ଲାଗିଲା ଆଉ ପେଟ ପୁରା ଫୁଲ୍